ମନ ବହୁତ ଦୁଃଖ। ଏବେ ରୁମ୍ରୁ ବାହାରିକି ପଳେଇ ଆସିଛୁ। ଏବେ ଯାଉଛୁ। ଯିବା କଥା ପାଞ୍ଚ ଜଣ, ଆମକୁ ଛଅ ଜଣକୁ ଦେଇକି କଞ୍ଜେଷ୍ଟେଡ଼ରେ ନେଉଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏବେ ବାଜି ଯାଇଛି ସକାଳ 6ଟା। ଆମେ 5ଟାରୁ ଉଠି ରେଡ଼ି ହେଇଯାଇଥିଲୁ ପୁଣି ଜଗାକୁ ଦର୍ଶନ କରିବା ପାଇଁ। ଜୟ ଜଗନ୍ନାଥ। ତାପରେ ଆମେ ରୁମ୍ ଲକ୍ କରି ବାହାରି ଯାଇଥିଲୁ, ଯେହେତୁ ଆମକୁ ଜଲ୍ଦି ଯିବାର ଥିଲା ତ, କାହିଁକି ନା ଯେହେତୁ ଲେଟ୍ ହେଇଗଲେ ଭିଡ଼ ହେଇଯିବ, ସେଥିଲାଗି ଆମେ ଜଲ୍ଦି ଜଲ୍ଦି ବାହାରି ଯାଇଥିଲୁ। ଭାବିଥିଲୁ ସକାଳ 6ଟାରେ ଗଲେ ଟିକେ ଫାଙ୍କାରେ ଦର୍ଶନ କରିବୁ। ହେଲେ ଆମ ସହ କ'ଣ ହେଲା, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ରାତି 2ଟାରେ ଶୋଇ ଦିନ 6ଟାରେ ଉଠିବା ବହୁତ କଷ୍ଟ। ଘରେ ତ ଦିନ 10ଟାରେ ଉଠୁଥିଲି, ହେଲେ ଜଗାକୁ ଦେଖିବା ପାଇଁ ପୁରା ଦିନ 5ଟାରେ ଉଠି। ରୁମ୍ ପାଖରୁ ମନ୍ଦିରଟି ଥିଲା 200 ମିଟର, ସେଥିଲାଗି ଆମେ ଚାଲି ଚାଲି ଯାଇଥିଲୁ। ତାପରେ ଆମେ ପହଞ୍ଚି ଯାଇଥିଲୁ ବଡ଼ଦାଣ୍ଡରେ। ବଡ଼ଦାଣ୍ଡରୁ ମନ୍ଦିରଟି ପୁରା ସ୍ପଷ୍ଟ ଦେଖାଯାଉଥାଏ। ବାଟରେ ଯାଉ ଯାଉ ଦେଖିଲୁ ଯେ ରଥଯାତ୍ରା ପାଇଁ ବାଉଁଶ ବନ୍ଧା ବି ସରିଲାଣି। ତାପରେ ଆମେ ପହଞ୍ଚି ଯାଇଥିଲୁ ମନ୍ଦିର ପାଖରେ। ତାପରେ ଫୋନ୍ ଡିପୋଜିଟ୍ କରି ଆମେ ଯାଇଥିଲୁ ଦର୍ଶନ ପାଇଁ। ମନ ବହୁତ ଦୁଃଖ, ଦୁଃଖ ମାନେ ଅଲଗା ଲେଭେଲର ଦୁଃଖ। ଏତେ ଭିଡ଼ ହେଇଯାଇଥିଲା ଯେ ବୋଉ ତା ଭିତରେ ପୁରା ଅଣନିଶ୍ୱାସୀ ହେଇପଡ଼ିଥିଲା। ସେଥିଲାଗି ଆମେ ଦର୍ଶନ ନ କରି ଫେରି ଆସିଥିଲୁ। ଆମେ କିଛି ଖାଇନଥିଲୁ, ସେଥିଲାଗି ଆସିଲା ବେଳେ ବାଟରେ ଦହିବରା ଆଳୁଦମ ଖାଇକି ରୁମ୍କୁ ଆସିଥିଲୁ। ଦର୍ଶନ ହେଇପାରିଲାନି ବୋଲି ବହୁତ ମନ ଦୁଃଖ ଥିଲା, ହେଲେ ଆମେ କାଲି ରାତିରେ ଭଲସେ ଦର୍ଶନ କରିଥିଲୁ। ଆଜି ଆମେ ପୁରୀରୁ ବିଦାୟ ନେଉଛୁ। ପୁରୀ ତ ଭଲସେ ଜଗନ୍ନାଥ ମନ୍ଦିର ଦିନବେଳା ଦର୍ଶନ ହେଇପାରିଲାନି, କାହିଁକିନା ପ୍ରଭୁ ଜଗନ୍ନାଥ ଆଉ ମା ଲକ୍ଷ୍ମୀଙ୍କ ବିବାହ ଉତ୍ସବ ହେତୁ ବହୁତ ଭିଡ଼ ହେଇଥିଲା। ତ ଲୋକ ବହୁତ, ମାନେ ନର୍ମାଲ ଦିନମାନଙ୍କରେ ତ ଭିଡ଼ ହୁଏ, କିନ୍ତୁ ଆଜି ବହୁତ ଭିଡ଼ ଥିଲା, ତ ଆମେ ଭଲସେ ଦର୍ଶନ କରିପାରିଲୁନି। ଏବେ ଆମେ ଯାଉଛୁ ସି ବିଚ୍କୁ, ବୁଲିକି ଘରକୁ ଯିବୁ। ଯାଉଛୁ। ଏବେ ରୁମ୍ରୁ ବାହାରିକି ପଳେଇ ଆସିଛୁ। ଏବେ ଯାଉଛୁ ସି ବିଚ୍ ଅଭିମୁଖେ। ତାପରେ ଆମେ ବଡ଼ଦାଣ୍ଡରୁ ଯାଇଥିଲୁ ସି ବିଚ୍। ଅଟୋରେ ଯେଉଁ କଞ୍ଜେଷ୍ଟେଡ଼ରେ ବାବା, ଦେଖନ୍ତୁ କେମିତି ଆମେ ବସିଥିଲୁ। ଆମେ ଯାଉଛୁ ଅଟୋରେ ସି ବିଚ୍। ସି ବିଚ୍ ଯାଇ ମୁଁ ଆପଣଙ୍କୁ ଦେଖେଇବି, ମୁଁ ଆପଣମାନଙ୍କୁ ବୁଲେଇଦେବି ସି ବିଚ୍। ଅଟୋରେ ଯିବା କଥା ପାଞ୍ଚ ଜଣ, ଆମକୁ ଛଅ ଜଣକୁ ଦେଇକି କଞ୍ଜେଷ୍ଟେଡ଼ରେ ନେଉଛନ୍ତି। ଆମେ ସମୁଦ୍ର କୂଳରେ ପହଞ୍ଚିଗଲୁ, ବହୁତ ଖୁସି ଅଛୁ। ସମୁଦ୍ର କୂଳରେ ପହଞ୍ଚି ବହୁତ ମଜା ଲାଗିଥିଲା। ବାଲି ଏତେ ଜୋରେ ତାତିଥିଲା ଯେ ଆମେ ପୁରା ଡେଇଁ ଡେଇଁକି ପଳେଇଥିଲୁ। ତ ଆମେ ଟିକେ ବସି ସେଠି ଝାଲ ମଟର ଖାଇଥିଲୁ। କ'ଣ ଟିକେ କାକୁଡ଼ି, ମଟର, ପିଆଜ ପକେଇ ଦେଇଦେଲେ ଯେ ସେୟାକୁ 30 ଟଙ୍କା ନେଇଗଲେ। ତାପରେ ଆମେ ଚାଲି ଯାଇଥିଲୁ ସମୁଦ୍ରର ଭ୍ୟୁ ଏନ୍ଜୟ କରିବାକୁ। ଖାଉରି ମନ, ଯେତେ ଖାଇଲେ ମନ ଭରୁନି, ସେଥିଲାଗି ଟିକେ ପାମ୍ପଡ଼ ବି ଖାଇ ଦେଇଥିଲି। ଲଞ୍ଚ ଟାଇମ୍ ହବାରୁ ପଳେଇଥିଲୁ ଲଞ୍ଚ କରିବା ପାଇଁ। ଆରାମସେ ଖାଇକି ପଳେଇଥିଲୁ ବସ୍ ଷ୍ଟାଣ୍ଡ ଘରକୁ ଯିବା ପାଇଁ। ବସ୍ରେ ଟିକେ ଆଇସ୍କ୍ରିମ୍ ଖାଇ ଦେଇଥିଲି, ଥଣ୍ଡା ରହିବା ବି ତ ଜରୁରୀ ନା। ତାପରେ ପୁରୀ ବସ୍ ଷ୍ଟାଣ୍ଡରୁ ବସ୍ ଛାଡ଼ିଥିଲା। ଏତେ ଜୋରେ ଗରମ ହେଉଥାଏ ଯେ ବସ୍ ଚାଲିଲାରୁ ଟିକେ ଥଣ୍ଡା ପବନ ଦେଲା। ଖାଲି ଠାକୁରଙ୍କୁ ଡାକୁଥାଏ, ହେ ପ୍ରଭୁ, ଟିକେ ବର୍ଷା ହେଇଯାନ୍ତା କି। ଭଗବାନ କହିଲେ ତଥାସ୍ତୁ। ତାପରେ ତ ବର୍ଷା ଗାଳି ଦେଇଗଲା। ଆଉ ଆପଣମାନେ ଭାବୁଥିବେ ବର୍ଷା ତ କାହିଁ ହେଉନି। ହବ ହବ, ଅପେକ୍ଷା ତ ଟିକେ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ସିନା ଜାଣିବେ ବର୍ଷା ହବ କି ନାହିଁ। ସେ ଯାଏ ନଈର ଭ୍ୟୁଟାକୁ ଟିକେ ଦେଖୁଥାନ୍ତୁ। କ'ଣ ହେଲା, ନଈର ଭ୍ୟୁ ଏନ୍ଜୟ କରିସାରିଲେଣି ତ? ଏବେ ଦେଖନ୍ତୁ, ବର୍ଷାଟା ଏବେ ହିଁ ହବ। କହିଲେ ଦେଖି, ଏ ବର୍ଷାକୁ ଦେଖି ମୁଁ କ'ଣ ଗୀତ ବୋଲିବି? ରିମ୍ ଝିମ୍ ପାନି ବର୍ଷୁଥିଲା। ଆମେ ଏବେ ଆସି। ଘରେ ପହଞ୍ଚିଲୁ। ଆମେ 1:30 ସେଠୁ ବାହାରିଲୁ, ଘରେ ଆସି 4:30ରେ ପହଞ୍ଚିଲୁ। ମୁଁ ଏବେ ପଳେଇ ଆସିଛି ଫ୍ରେଶ୍ ଫ୍ରେଶ୍ ହେଇକି। ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, do like, share and subscribe.